ସାରା ବିଶ୍ୱରେ ନେତାଜୀ ନାମରେ ପରିଚିତ ସୁଭାଷ ଚନ୍ଦ୍ର ବୋଷ ଖୁବ୍ ପରିଚିତ। ଆଜି ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆସନ୍ତୁ ଜାଣିବା କିଛି ରୋଚକ ତଥ୍ୟ। ନେତାଜୀଙ୍କ ଜନ୍ମ ହୋଇଥିଲା କଟକ ସହରରେ 23 ଜାନୁଆରୀ 1897 ମସିହାରେ। ସେ ମା ବାପାଙ୍କର ଥିଲେ ନବମ ସନ୍ତାନ। ପିଲାଦିନରୁ ସେ ଖୁବ୍ ଦେଶପ୍ରେମୀ ଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ତାଙ୍କୁ ଜଣେ ଆଇଏଏସ୍ ଅଫିସର ବନାଇବା ପାଇଁ ବିଦେଶ ପଠାଇଥିଲେ। ନେତାଜୀ ଆଇଏଏସ୍ ଟପରରେ 4 ନମ୍ବର ର୍ୟାଙ୍କରେ ଥିଲେ ବି ସେ ଦେଶପ୍ରେମରେ ନିଜକୁ ଉତ୍ସର୍ଗ କରି ଆଇଏଏସ୍ ଅଫିସର ହେବାରୁ ତ୍ୟାଗପତ୍ର ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂରେଜମାନଙ୍କ ବିପକ୍ଷରେ ଲଢ଼ିବା ପାଇଁ ସେ ଜାପାନର ସହଯୋଗରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯାହା ବିଭିନ୍ନ ଦେଶ ତାଙ୍କୁ ସମର୍ଥନ କରିଥିଲେ। ଆଜି ବି ତାଙ୍କ ନାରା "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ସ୍ଲୋଗାନଟି ପ୍ରତ୍ୟେକ ଭାରତବାସୀଙ୍କ ପ୍ରତିଟି ସ୍ପନ୍ଦନରେ ପ୍ରସ୍ଫୁଟିତ ହେଉଛି। କୁହାଯାଏ ଯେ ଯେତେବେଳେ ନେତାଜୀ ଜାପାନ ଓ ଜର୍ମାନର ସାହାଯ୍ୟ ମାଗିଥିଲେ, 1941 ମସିହାରେ ବ୍ରିଟିଶ ସରକାର ତାଙ୍କୁ ମାରିଦେବାକୁ ଆଦେଶ ଦେଇଥିଲେ। ମହାତ୍ମା ଗାନ୍ଧୀ ଅହିଂସାର ପୂଜାରୀ ଥିଲେ ଓ ନେତାଜୀ ବିନା ହିଂସାରେ ସ୍ୱାଧୀନତା ମିଳିପାରିବନି ବୋଲି ମତ ପୋଷଣ କରିଥିଲେ। ଏଣୁ ସେ ଅହିଂସାର ମାର୍ଗ ନେଇଥିଲେ। ତେବେ ଆଜି ବି ତାଙ୍କର ମୃତ୍ୟୁ ରହସ୍ୟ ଘେରରେ। କୁହାଯାଏ ସୁଭାଷ ବୋଷଙ୍କ ମୃତ୍ୟୁ ବିମାନ ଦୁର୍ଘଟଣାରେ ହୋଇଥିଲା, କିନ୍ତୁ ତାଙ୍କ ମୃତଦେହ ମିଳିନଥିବାରୁ ଆଜି ବି ତାହା ସନ୍ଦେହ ଘେରରେ। ତାଙ୍କ ପରିବାରର ମାନିବା କଥା ହେଉଛି ଯେ ନେତାଜୀଙ୍କର ମୃତ୍ୟୁ 1945 ମସିହାରେ ହୋଇନଥିଲା, ସେ ରୁଷରେ ହିଁ ନଜରବନ୍ଦରେ ଥିଲେ। ତେବେ ଆଜି ତାଙ୍କର ଜୟନ୍ତୀରେ ଆମେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛୁ, ସେଇ ମହାପୁରୁଷଙ୍କୁ ଯିଏ ସ୍ୱାଧୀନତା ପାଇଁ ଦେଶ ପ୍ରତି ନିଜର ତ୍ୟାଗ ଜୀବନକୁ ଉତ୍ସର୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମଶ୍ରୀ।